Hello friends, good Modicare morning to all. Myself Pragya. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ପ୍ରଡ଼କ୍ଟ ନେଇ ଆସିଛି, ଯାହାକୁ ଆପଣ ୟୁଜ୍ କରି ଆପଣ ଏହାର ବହୁତ ସାରା ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା କ'ଣ, ଏହାକୁ ଆମେ ୟୁଜ୍ କରି କ'ଣ ବେନିଫିଟ୍ ପାଇପାରିବା, ଏହାକୁ ଆମେ କିପରି ୟୁଜ୍ କରିବା, ଚାଲନ୍ତୁ ଏ ସବୁର ନଲେଜ୍ ଏଇ ଭିଡ଼ିଓ ମାଧ୍ୟମରେ ନେବା। ସାଧାରଣତଃ ଆପଣମାନେ ଟି ୟୁଜ୍ କରିଥାନ୍ତି, ଯାହାକି ଆପଣଙ୍କ ହ୍ୟାବିଟ୍ରେ ପରିଣତ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ସେଇ ଟି ବଦଳରେ ଗ୍ରୀନ୍ ଟିକୁ ୟୁଜ୍ କରୁଛନ୍ତି, ତାହେଲେ ଏହାକୁ ଆପଣ ୟୁଜ୍ କଲେ ବହୁତ ସାରା ବେନିଫିଟ୍ ପାଇବେ। ଏହା ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନକୁ ମଧ୍ୟ କ୍ଲିନ୍ କରିଥାଏ। ଆଜିକାଲିର ଏହି ପ୍ରଦୂଷଣ ଯୁକ୍ତ ଦୁନିଆରେ ଆମେ ପ୍ରତିଦିନ କିଛି ନା କିଛି ଧୂଳି ମଇଳା ଆମ ବଡି ଭିତରକୁ ଯାଉଛି, ଯାହାକି ଟକ୍ସିକ୍ ରୂପେ ଜମା ହେଉଛି। ଯଦି ଆମେ ଏହି ଗ୍ରୀନ୍ ଟିକି ୟୁଜ୍ କରୁଛନ୍ତି, ତାହେଲେ ଏହା ଟକ୍ସିକ୍କୁ ସଫା କରିଥାଏ। ଆସନ୍ତୁ ଏହି ଗ୍ରୀନ୍ ଟିର ଡେମୋ ମାଧ୍ୟମରେ ଦେଖିବା ଏହା କିପରି ଭାବରେ ଆମ ଇଣ୍ଟରନାଲ୍ ଅର୍ଗାନକୁ କ୍ଲିନ୍ କରୁଛି। ମୁଁ ଏଠି ଡେମୋ ପାଇଁ ଗୋଟେ ଗ୍ଲାସ୍ ନେଲି। ଏଥିରେ ମୁଁ ଅଳ୍ପ କିଛି ଭାତ ୟୁଜ୍ କରିବି, କାହିଁକି ନା ଆମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ଭାତ ନେଲି। ତ ଫ୍ରେଣ୍ଡସ୍, ଆମେ ପ୍ରତିଦିନ ଯେଉଁ ଧୂଳି ମଇଳା ଆମ ପେଟ ଭିତରକୁ ଯାଇ ଟକ୍ସିକ୍ ରୂପେ ଜମା ହେଉଛି, ସେଥିପାଇଁ ମୁଁ ଏଠି ବେଟାଡିନ୍ ୟୁଜ୍ କଲି। ଏହା ଆମ ପେଟ ଭିତରେ ଯାଇ କିପରି ଭାବରେ ଟକ୍ସିକ୍ ଜମା ହେଉଛି ଦେଖନ୍ତୁ। ଏହିପରି ଭାବରେ ଟକ୍ସିକ୍ ଜମା ହୋଇଥାଏ। ଦେଖନ୍ତୁ ଏହା କିପରି ଭାବରେ ଭାତକୁ ଅଳିଆ କରିନେଇଛି। ତ ଏବେ ମୁଁ ସେ ଅଳ୍ପ କିଛି ପାଣି ୟୁଜ୍ କରିବି, କାହିଁକିନା ଆମେ ଖାଇସାରିଲା ପରେ କି ଟକ୍ସିକ୍ ଜମା ହେଇଥିଲା ବେଳେ ଆମେ ପାଣି ୟୁଜ୍ କରିଥାନ୍ତି ସଫା କରିବା ପାଇଁ। ତ ମୁଁ ଅଳ୍ପ କିଛି ପାଣି ନେବା ପରେ ଦେଖନ୍ତୁ ମୁଁ ଏହାକୁ ଧୋଇ ନେଲି। ଦେଖନ୍ତୁ, ଧୋଇ ସାରିବା ପରେ ମଧ୍ୟ ଏହା କ୍ଲିନ୍। ଦେଖନ୍ତୁ, ମୁଁ ଆଉ ଥରେ ପାଣି ପିଇଲି। ଯେତେ ପାଣି ପିଇଲେ ମଧ୍ୟ ଏହା ସଫା କରୁନାହିଁ। ଦେଖନ୍ତୁ, ଦୁଇଥର ମୁଁ ସଫା କରିସାରିବା ପାଣି ପିଇ ସାରିବା ପରେ ମଧ୍ୟ ଏହା କ୍ଲିନ୍ କଲା ନାହିଁ। ତ ଯଦି ଆମେ ଗ୍ରୀନ୍ ଟି ୟୁଜ୍ କରୁଛନ୍ତି, ଏହା କିପରି ଭାବରେ ତାର କମାଲ ଦେଖାଉଛି ଦେଖନ୍ତୁ। ତ ମୁଁ ଏହି ଗ୍ରୀନ୍ ଟିକୁ 5-10 ମିନିଟ୍ ପୂର୍ବରୁ ଗରମ ପାଣିରେ, ଏହାକୁ ଗରମ ପାଣି ନେଇ ଏଥିରେ ଗୋଟେ ପାଉଚକୁ ମୁଁ ୟୁଜ୍ କରିଥିଲି। ତ ଦେଖନ୍ତୁ ଏହା କିପରି ଭାବରେ ଆମ ଇଣ୍ଟରନାଲ୍ ଅର୍ଗାନକୁ କ୍ଲିନ୍ କରୁଛି। ମୁଁ ଅଳ୍ପ କିଛି ଗ୍ରୀନ୍ ଟି ନେଲି। ଦେଖନ୍ତୁ, ପୂର୍ବରୁ ମୁଁ ୟୁଜ୍ କରିଥିବା ଭାତକୁ ମଧ୍ୟ ପାଣିରେ ଧୋଇ ସାରିବା ପରେ ଏହା କିପରି ଭାବରେ ଏହା ଭିତରକୁ ଯାଇ ମଧ୍ୟ କ୍ଲିନ୍ କରିନାହିଁ, ଆହୁରି ଅଳିଆ କରିଦେଇଛି। ତ ସେକେଣ୍ଡରେ ଦେଖେଇବି ଗ୍ରୀନ୍ ଟି ୟୁଜ୍ କଲା ପରେ। ତ ଦେଖନ୍ତୁ, ଗ୍ରୀନ୍ ଟି ୟୁଜ୍ କଲା ପରେ ରେଜଲ୍ଟ ଦେଖିପାରୁଥିବେ, ଏହା କିପରି ଭାବରେ କ୍ଲିନ୍ କରିଦେଇଛି ଏବଂ ଏହା ଭିତରେ ମଧ୍ୟ ଦେଖନ୍ତୁ ଏହା ପୁରା ସଫା କରିନେଇଛି। ତ ଫ୍ରେଣ୍ଡସ୍, ରେଜଲ୍ଟ ଦେଖିଲେ ଏହା କିପରି ଭାବରେ ଆମ ବଡିର ଇଣ୍ଟରନାଲ୍ ଅର୍ଗାନକୁ କ୍ଲିନ୍ କରୁଛି। ତ ଫ୍ରେଣ୍ଡସ୍, ଏହାକୁ ନିହାତି ଭାବରେ ୟୁଜ୍ କରନ୍ତୁ ଏବଂ ଏହାର ବେନିଫିଟ୍ ନିଅନ୍ତୁ। ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବରଦାନ ସଦୃଶ। ଏଥିରେ ଏହିପରି ଭାବରେ 25ଟି ପାଉଚ୍ ରହୁଛି। ଏହିପରି ଭାବରେ ଦେଖନ୍ତୁ 25ଟି ପାଉଚ୍ ରହୁଛି। ଏହାର ଏମ୍ଆର୍ପି ଅଛି 205 ଟଙ୍କା। ଯଦି ଆପଣ ମୋଦି କେୟାରରେ ଫ୍ରି ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ 178 ଟଙ୍କାରେ ମିଳିପାରିବ। ଯଦି ଆପଣ ଟାୟାର୍ଡ ଅଛନ୍ତି, ତାହେଲେ ଏହି ଗ୍ରୀନ୍ ଟିକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ରିଲାକ୍ସ ଫିଲ୍ ହେବ। ଯଦି ଆପଣ ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି କି ଜଙ୍କ ଫୁଡ୍ ଖାଉଛନ୍ତି, ତାହେଲେ ଏହି ଗ୍ରୀନ୍ ଟିକୁ ୟୁଜ୍ କରନ୍ତୁ ଖାଇବାର ଅଧଘଣ୍ଟେ ପରେ, ତାହେଲେ ଆପଣ ଏହାର ରେଜଲ୍ଟ ନିଶ୍ଚୟ ପାଇପାରିବେ। ଆପଣ ଏହି ଗ୍ରୀନ୍ ଟିର ପାଉଚକୁ ୟୁଜ୍ କରିସାରିବା ପରେ ଫୋପାଡ଼ି ଦେବେ ନାହିଁ। ଏହାକୁ ଆପଣ ଏହି ପାଉଚରେ ଥିବା ପତ୍ତାକୁ ଆପଣ ଯଦି ଗଛ ମୂଳରେ ୟୁଜ୍ କରୁଛନ୍ତି, ତାହେଲେ ଗଛ ବହୁତ ଉର୍ବର ହୋଇଥାଏ। ଏବଂ ଯଦି ଏହାକୁ ଆପଣ ଏହି ପାଉଚକୁ ଯଦି ଆପଣ ଫ୍ରିଜରେ ରଖି ଆପଣଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଗ୍ଲେଜ୍ କରିଥାଏ। ଏହି ପଲ୍ୟୁସନ୍ ଯୁକ୍ତ ଦୁନିଆରେ ସୁସ୍ଥ ରହିବା ପାଇଁ ମୁଁ ତ କହିବି, ଏହି ଗ୍ରୀନ୍ ଟିକୁ ନିଶ୍ଚୟ ୟୁଜ୍ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you, thanks to all. ଶେଷରେ କହିବି କି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।